ବର୍ତ୍ତମାନର କେନ୍ଦ୍ର ସରକାର ବିଭିନ୍ନ ସମୟରେ ତାଙ୍କର ଯେଉଁ ଅତୀତର କଥା ଥିଲା ରେସିଓ କେନ୍ଦ୍ର ସରକାର ଯୋଜନାରେ ରାଜ୍ୟ ସରକାର କେତେ ଅଂଶଧନ ରହିବ ଏବଂ କେତେ କେନ୍ଦ୍ର ସରକାର ଦେବେ ଏଥର 60-40 ରେସିଓ କରିଛନ୍ତି ରେସିଓକୁ ବଦଳାଇ ଦେଇଛନ୍ତି ରାଜ୍ୟ ସରକାର ଅର୍ଥ ଯେହେତୁ ଏଥିରେ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା ବିଜୁ ପକ୍କା ଘର ସେ ଅର୍ଥକୁ ଏଥିରେ ମଧ୍ୟ ବିନିଯୋଗ କରାଯାଉଛି ଇଏ କଥା ପ୍ରସଙ୍ଗଟି ଆଦୌ ଫଳକୁ ନେଇ କୌଣସି ପ୍ରକାର ରାଜନୈତିକ ବିବାଦ କରିବା ଉଚିତ ନୁହେଁ ଲୋକଙ୍କ ସମସ୍ୟା ସମାଧାନ କରିବା ଲୋକଙ୍କୁ ବାସଗୃହ ଯୋଗାଇବା ଇଏ ଯଦି ଉଦ୍ଦେଶ୍ୟ ସେଥିରେ ଏହି ପ୍ରସଙ୍ଗକୁ ନେଇକରି ହଟ୍ଟଗୋଳ କରିବା କେନ୍ଦ୍ର ସରକାର ଚିଠି ଲେଖିଛନ୍ତି ତାକୁ ମୁଖ୍ୟ ସଚିବ କରିବେ ସେ ସଂକ୍ରାନ୍ତରେ ଯାହା ତାକୁ ସେ ତର୍ଜମା କରିବେ ସ୍କ୍ରୁଟିନି କଲାପରେ ନିଷ୍ପତ୍ତି ନେବେ ସେମାନେ ତ ଦାବି ବହୁ ସମୟରେ କରୁଛନ୍ତି କିନ୍ତୁ ଲୋକ ଲାଗିବାର ଆବଶ୍ୟକତା ଅଛି ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କର ଯେହେତୁ ଅଂଶଧନ ରହୁଛି ସେଇଥିପାଇଁ କରାଯାଇଛି।